ମୋତେ ଯାହା ଲାଗୁଛି ସେ ଇଟିଲି ବୋଧେ ସେ ଯେଉଁ ଖାଇବେ ସେଗୁଡ଼ା ବିରି ବୋଧେ ବହୁତ ପଡ଼ିଯାଇଛି, ରେଟ୍ ବଡ଼ ଫୁଲିବା କଥା ନୁହଁ। ଆଉ ଲୋକମାନଙ୍କୁ ସେ ବଡ଼ ଇଟିଲି ବୋଧେ ପସନ୍ଦ ନୁହଁ, ସେ ଯେଉଁ ଛୋଟ ବଡ଼ ଖୋଜୁଛନ୍ତି ଆଉ ଛୋଟରୁ ବଡ଼ ହେଇଯାଇଛି। ହଁ ଆରଥର କଲାଣି ବିରି ଆଉ ଖାଇବା ଗୋଟେ ପକେଇବାନି ଟୋଟାଲି ଆଉ। ପାପା ମମି କେ ଲିଏ ବେଷ୍ଟ ଗିଫ୍ଟ ସାରେଗାମା କାରୱା। ହ୍ୟାଲୋ ଭାଇ ନମସ୍କାର, କେମିତି କ'ଣ ସବୁ ଚାଙ୍ଗା ସର? ସେମ୍ ଚାଙ୍ଗା ଥାଉ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ହେଡ଼ଫୋନ୍ ଲଗେଇଦେବେ। ଆଉ ଭିଡ଼ିଓ ତ କାହା ପରେ ଆପଣମାନେ ଜାଣିଥିବେ, ସେ ଇଟିଲି ବାଲି ପୁଣି ମିଆଁ ପିଠା ଯେଉଁ କରିଦେଇଥିଲି, ମୁଆଁ ପିଠା ପୁଣି ଇଟିଲି କରିଦେବି, ପୁଣି ଆପଣ ତରକାରୀ ପକେଇ ନଗେଇ ଖାଇବେ କି ପୁଣି ସେମିତି ନିଆଳି ଛିଣା ନଗେଇ ଖାଇଦେବେ? ମୁଁ ଜାଣିନି, ମୁଁ କରିଦେଉଛି ତୁମେ କେମିତି କ'ଣ ଖାଇବା ତୁମେ ଜାଣିଥିବେ ଆଉ। ସେଇ ତମର ଫାଙ୍କା ଦରକାର ଥିଲା, ଆଉ ଫାଙ୍କା ଦେଖିଲେ ତମକୁ କୁଆଡ଼େ ନେଇକିନା ତମର ସେ ଯେଉଁ ଇଟିଲି ଯେଉଁ ନୂଆ ମିଠା ଯେଉଁ ମୁଆଁ ପିଠା ଯେଉଁ କରିଦେଇଥିଲି ତାକୁ ପୁଣି ଇଟିଲି କରି ବୁଝିପାରୁଛ, ପୁଣି ରିଟର୍ନ ସେ ଇଟିଲି। ଆଉ ମୋତେ ଫାଙ୍କା ଅଛି ଫୋନ୍ କରିବ ତ, ମୁଁ ବା ଅଛି ମାନେ ତମ ଇଟିଲି କି ନୂଆ ମିଠା କରିବା ନାହିଁ, ଫାଙ୍କା କ'ଣ ଦରକାର? ତମେ କାଲି ଆମ ଘରଟେ ପଳେଇ ଆସ, ନହେଲେ ବୁଲାବୁଲି କୁଆଡ଼େ ପଳେଇବା, ଆମର ଅୟ ଫୟ ପଳେଇବା, ସେଇଠି ଆମର ମୁଆଁ ପିଠାକୁ ଇଟିଲି, ଇଟିଲିକୁ ମୁଆଁ ପିଠା, କ'ଣ ଗୋଟେ ସେଇଠି ଆମର ଗୋଟେ ଆଲୋଚନା କରି କରିବା ଆଉ। ତୁ ସମଝା ନାଇଁ, ତୁ ସମଝା ନାଇଁ। ମୁଁ ଯେ କେଉଁଭଳିଆ ହିଷ୍ଟ୍ରି ଆପଣ ଜାଣିପାରୁଥିବେ, ମୋ ଘର ଅଙ୍କା ଅଙ୍କା ଗୋଟେ ହେଲମେଟ୍ ବି ଯାଇଥିବ, ମୁଁ ବା ହେଭି ଡ୍ରାଇଭର, ବିନା ହେଲମେଟ୍ରେ ମୁଁ କୁଆଡ଼େ କୁଆଡ଼େ କ'ଣ ପଶିକି ପଳେଇ ଯାଇଛି, ଇଏ ଜଣେ କି ତମର କି ଇଏ ସବୁବେଳେ ମୁଁ ପଶିଯିବି ବିନା ହେଲମେଟ୍। ବିନା ହେଲମେଟ୍ ବଢ଼ିଆ ଖେଳ ହେବ ନା, ଆଉ ହେଲମେଟ୍ ନଗଲେ ସେ ଗାଡ଼ି ଗଲେ ଭଲ ନାହିଁ ନା। ଚାବି କିଏ ପକେଇଦେଇ ପଳେଇ ସେଇ ସେଇ ଚାବିରେ ଖୋଲୁନା, ଆଉ ମୋ ଯେଉଁ ଚାବି ନା ସେ ତମର ପଶିବ କି ନାହିଁ, ମୋର ମୋର ବା ଏଡ଼େ ମୁଡ଼ା ଚାବି, ଦାନ୍ତି ପାଇଁ ତାର କିଛି ନାହିଁ, ତମ ସେ ଯେଉଁ ଚାବିରେ ପକେଇଲ ତାର ପତଳା ମତଳା ଚାବି, ସିଏ ଇଏ ଫିଟେଇ ଫିଟେଇ ପଳେଇଥବ, ଆଉ ମୋର ବା ଏଡ଼େ ମୁଡ଼ା ଚାବି, ସିଏ କ'ଣ ପଶିବ? ଆଉ ସିଏ ତାଲା ଫାଲା ଖୋଲିବନି, ବାଡ଼ି ଭାଙ୍ଗିଦେବ ଆଉ କ'ଣ, ବାଡ଼ି ଭାଙ୍ଗିଦେବା ତେଣି ନହେଲେ ନାହିଁ ଯେଉଁ ନଡ଼େ ଥିଲ ଫଳେ ଥିଲ ରଖୁଥାଅ, ନହେଲେ ପୋଡ଼ା ପୋଡ଼ା ମୋବିଲ୍ ରଖୁଥାଅ, ଆଉ ଜାପାନୀ ତୈଳ ରଖୁନ, ସିଏ ବଢ଼ିଆ ପଶିବ। ବୁଝିବା ତମେ ସେ ଯେଉଁ ଆସଣ ଯେଉଁ କଲ ଇଟିଲିଟା ଆମର ଶସ୍ତା ହେଇଗଲାଣି, ଆମେ ମୁଆଁ ପିଠା କରିଦେବା, ଅଧିକ ବିରି ବିରି ପକେଇ ଅଧିକ ଖାଇବା ପକେଇ ଫୁଲେଇ ଦେବା, ମୁଆଁ ପିଠା କରିଦେବା। ମୁଆଁ ପିଠା ଯେଉଁ ରେଟ୍, ଶୀତ ଦିନ ଭିତ ଦିନ ସେ କିଛି ଶୁଣିନି, ଖରା ଦିନ ରେଟ୍ ଚାଲିବ, ବର୍ଷାରେ ରେଟ୍ ଚାଲିବ, ସେଦିନ ଟିକେ ରେଟ୍ ବଢ଼ିବ, ତମର ସେଟା ଇଟିଲିଟା ଛୋଟ ଯାଇ ଟିକେ କମିଯାଇଛି, ଆମେ ଖାଇବା ଛଟା ପକେଇ ଫୁଲେଇ ତାକୁ ବଢେଇ ଦେବା ଆଉ ଠିକ ଅଛି। ତ ମଲିମାଳ ଦେବ, ମୁଁ ମନା କରୁନି, ଏ ମେଣ୍ଡ କ'ଣ ମଲିମାଳ, ଇଏ ମେଣ୍ଡ ମଲିମାଳ, ଇଏ ମେଣ୍ଡ କି ମଲିମାଳ, ଇଟିଲି ଉପରେ ପ୍ରବଳ ଦିନ ମଲିମାଳ ଯଦି ଦେବ ତମକୁ ସେ ଦେଇଦେବ କି ମେଣ୍ଡ, ସିଏ ତମ ଗୁଡ଼ା ଦେଇଦେବ, ଏମିତି ଦିଆଦି ଦିଆନି ନିଆନି ଦିଆନି ସେଗୁଡ଼ା କ'ଣ ହବ, ମଲିମାଳ ଏମିତି ଦିଆ ହୁଏ, ଆଉ ଇଏ ମେଣ୍ଡ କ'ଣ ହବ ମଲିମାଳ ନା ଇଟିଲି ମୁଁ ଏଇଟା ତମେ ଦେଖୁଛ, ଗୋଟା ପଟ ଇଟିଲି ଗୋଟା ପଟ ମୁଁ ଏଇଟା। ଏମାନେ କ'ଣ ଏ ଏମିତି କ'ଣ ହେଇଯାଉଛି, ସେ ଚୁଟିଟାକୁ ଏମିତି ପୁରେଇ ସେ ଏ ହାତଟାକୁ ଏମିତି ଦେଖାହେଉଛି, କ'ଣ ମାନେ ମୁଁ ବୁଝିପାରୁନି, ମୁହଁ ସେଟା କ'ଣ କୁକୁର ମୁତି ଦେଲା ନା କି କଟ ପୁରୀ କହୁଥିଲା, ମୁଁ ତମେ ହେଲା ମୁଁ ଦେଲା ମୁହଁରେ ତୋର ତ ଛପନ ଛଡ଼ିଦେବ ମୁହଁ ମୁତି ମାରି ଦେଇଥବ, କ'ଣ କରୁଥବ କଟ ପୁରୀ କଲାବେଳେ ନାଇଁ ଯେତେ ମାଟିବୁ ମାଟେ ମୁଁ ସେଇ ଦରପଡ଼ା କାଟେ, ଆଗକୁ ଯେତେ ଅଣିଆ ଶୋଇଥିଲେ ସେ ଯୋଉକୁ ସେଇଆ କୁକୁର ନା, ଯେଉଁ ବାର ବର୍ଷଟା ପାଇପ୍ରେ ଏମିତି ଛୋଡ଼ିକି ପୁରେଇଦେଲେ ସେ ଭଣା ସେ ଦେବନି, ଇଏ ଭଣେ ଯେତେ ତାକୁ ଶୁଦ୍ଧିଲେ ସେ ଭଣା ସେ ଇଟିଲି ଭିଡ଼ିଓ ସେମିତି କରୁଥାଉ, ହଁ ଏମିତି 16 ବେବି ଗୋଟେ ମାପ ଦେଖେଇ ଦେଉଛି ମୋର ଏଇଟା ଗୋଲିଆ ଅଛି। ହଁ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତା କରୁକୁ ସେ ଯେଉଁ ବେଳ ଭଳିଆ ଯେଉଁଗୁଡ଼ା ଘଣ୍ଟି ଝୁଲୁଥାଉ, ଆଉ ଧୋଇକି ଗୁଡ଼ା ଦେବେ ଆଉ ତେଣିକି ଫୋନ୍ ଭାଙ୍ଗୁ, କିନ୍ତୁ ବେଲ୍ ଆଇକନ୍ ଆମର ଅନ୍ ହେବା ଦରକାର, ଆଉ ସେ ନାଲିଆରେ ଯେଉଁ ଲେଖାହେଇଥିବ ସବସ୍କ୍ରାଇବ୍ ବଟନ୍ ତା ଚିପିଦେବ ଆଉ ଚିପାଚିପି ତମର ତ ଏକ୍ସପିରିଏନ୍ସ ଅଛି, ଚିପାଚିପି କ'ଣ କରିଦେବ ଆଉ କ'ଣ, ଆଉ ଏତିକି କହିବି ବକ୍ତବ୍ୟ ଶେଷ କରୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଲି ସେ ଯେଉଁ ଇଟିଲି କି ସେ ଯେଉଁ କ'ଣ ମୁଁ ଏଇଟା ଯେଉଁ କ'ଣ କରିବି, ଜାଲି ବସେଇ ବାସେ ଆସେ ଆଉ।
Thank you.